ଯଦି ଆଖି ଖରାପ ଜିନିଷକୁ ଦେଖିବାକୁ ଇଚ୍ଛା ହେଉଛି, ମୁଁ ଗୋଟେ ଯୁବକ ହିସାବରେ କହୁଛି, ଆଖି ଦାନ ଦେଇଦିଅ। ସେମିତି ସୁଭାଷ ଚନ୍ଦ୍ର ବୋଷ କ'ଣ କହିଥିଲେ? Give me blood, I will give you freedom. ଆମେ କ'ଣ ଆଜିକାଲି ରକ୍ତ ଦେଉଛେ? ଆମେ ଆଜିକାଲି ସୋସିଆଲ ମିଡ଼ିଆରେ ବ୍ୟସ୍ତ ଅଛେ। ସେ AI କହିଲା ଭଳିଆ ରିମୋଟ୍ କଣ୍ଟ୍ରୋଲ ସିଷ୍ଟମ୍ ହେଇଯିବା, ଏପଟେ ବ୍ଲିଙ୍କ ହେବ, ଏପଟେ ଆଉଟ୍ ହେବ। ଆମେ ଏତେ ବର୍ଷ ହେଲା ସ୍ୱାଧୀନତା ପାଇଲେଣି, ଆମେ କ'ଣ ସତରେ ସ୍ୱାଧୀନତା ପାଇଛେ? ମୋ ମତରେ କାହିଁ ଲାଗୁନି ଆମେ ଏପର୍ଯ୍ୟନ୍ତ ସ୍ୱାଧୀନ ହେଇଛେ। ଆମେ ଯେତେ ଦିନ ଶିକ୍ଷିତ ନ ହେଇଛେ, ଏଇ ରାଜନେତାମାନଙ୍କ କଥାରେ ପଡ଼ିକିରି ଭୁଆଁ ବୁଲିବା, ଖାଲି ଭୋଟ ଖଣ୍ଡିଏ ଦେବା, ସେ ପର୍ଯ୍ୟନ୍ତ କିଛି ହେବନି। 79ତମ ଗଣତନ୍ତ୍ର ଦିବସ ଅବସରରେ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଆମ୍ ଆଦମୀ ପାର୍ଟି ତରଫରୁ ସ୍ୱାଗତ। ଯେଉଁପରି ଭାବେ ଦେଶରେ ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର ବିଚାର, ସମ୍ବିଧାନର ବିଚାର ଆଉ ଗୋଟେ ସମୃଦ୍ଧ ଭାରତବର୍ଷ ଗଢ଼ିବାର ଯେଉଁ ପ୍ରଚେଷ୍ଟା ସମସ୍ତ ଭାରତୀୟଙ୍କ ଭିତରେ ରହିଛି, ତାକୁ ଆହୁରି ମଜବୁତ କରିବା ପାଇଁ ଏ ଦିବସରେ ଆମେ ସଂକଳ୍ପ ନେବା। ସାମ୍ବିଧାନିକ ସଂସ୍ଥା ତାକୁ ମଜବୁତ କରିବା, ସମ୍ବିଧାନକୁ ମଜବୁତ କରିବା, ସମ୍ବିଧାନର ବିଚାରକୁ ମଜବୁତ କରିବା। ଏବଂ ଏ ପାର୍ଟି ଆଜିର ଦିନରେ ନିବେଦନ କରୁଛି ଓଡ଼ିଶାବାସୀଙ୍କୁ, ଆସନ୍ତୁ ମିଳିତ ଭାବରେ ନୂଆ ଓଡ଼ିଶା, ନୂଆ ଭାରତ ଗଢ଼ିବା ପାଇଁ ସଂକଳ୍ପ ନେବା, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ରାଜନୀତିକୁ ମଜବୁତ କରିବା। ଧନ୍ୟବାଦ, ଜୟ। ଆଜି 79ତମ ସ୍ୱାଧୀନତା ଦିବସରେ ମୁଁ ଆମ୍ ଆଦମୀ ପାର୍ଟି ତରଫରୁ ସମଗ୍ର ଓଡ଼ିଶା ତଥା ଭାରତବାସୀଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ବାର୍ତ୍ତା ଦେଉଛି। ଏହି ସ୍ୱାଧୀନତା ଦିବସରେ ଆମେ ଖାଲି ପତାକା ଉତ୍ତୋଳନ କରିବା ଗୋଟିଏ କଥା ନୁହେଁ, ଆମର ଯେଉଁ ପୂର୍ବପୁରୁଷମାନେ ଯେଉଁମାନେ ଏହି ସ୍ୱାଧୀନତାକୁ ଏତେ କଷ୍ଟ କରି ଆମକୁ ଦେଇଛନ୍ତି, ତାକୁ ଠିକ୍ ଭାବରେ ରଖିବା ଆମର କର୍ତ୍ତବ୍ୟ ଏବଂ ଆମର ନିତ୍ୟାନ୍ତ ପକ୍ଷେ ଅଭିପ୍ରାୟ ରହିବାର ଅଛି। ଏଣୁ ମୁଁ ଆଜି ଏହି ସ୍ୱାଧୀନତା ଦିବସରେ ସମଗ୍ର ଭାରତବାସୀଙ୍କୁ ଗୋଟିଏ ଆହ୍ୱାନ ଦେଉଛି, ଆସ ସମସ୍ତେ ମିଶି ଏକ ସୁନ୍ଦର ଭାରତ ଗଢ଼ିବା ଏବଂ ଭାରତକୁ ବିଶ୍ୱଗୁରୁ କରିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ। ରୁଚିରୁଦ୍ର ରଥ, ଆମ୍ ଆଦମୀ ପାର୍ଟି ଓଡ଼ିଶା। ଆଜି wish you a very very happy Independence Day. ପ୍ରକୃତ ଭାବରେ ଆଜି ଆମେ ଯେଉଁ ଫ୍ରିଡ଼ମ୍ ପାଇଛେ, are we really freedom, getting freedom from all? ନା। ଯଦି ପ୍ରକୃତରେ ଆମେ ଯଦି ଫ୍ରିଡ଼ମ୍ ପାଇଛେ, ଥରଟେ ବସିକି ଦେଶ ପାଇଁ ଘଣ୍ଟାଟେ ଭାବନ୍ତୁ। ଖାଲି ଦେଶ ଯବାନ ହିଁ କାମ କରିବେ ଆମ ସୁରକ୍ଷା ପାଇଁ? କ'ଣ ଆମ ପ୍ରକୃତରେ ଆମର ଯେତିକି କମନ୍ ପିପଲ୍ ଅଛନ୍ତି, କେବେ ଭାବିବେନି ଦେଶ ପାଇଁ? ଆମ ଭଉଣୀଟା ରାସ୍ତାରେ ଯାଉଥିବ ରାତି 2ଟା ବେଳେ, ତାକୁ ଯଦି କିଏ ଆଖି ଦେଖେଇଲା କି ତା ସାଙ୍ଗରେ କିଏ ଦୁଷ୍କର୍ମ କଲା, 5ଟା ଭାଇ ଆସିକି ଛିଡ଼ା ହେଇକି ଭଉଣୀକି କେମିତି ରକ୍ଷା କରିବେ, ସେଇଟାକୁ କୁହାଯାଏ ଫ୍ରିଡ଼ମ୍। ଯଦି ଆଖି ଖରାପ ଜିନିଷକୁ ଦେଖିବାକୁ ଇଚ୍ଛା ହେଉଛି, ମୁଁ ଗୋଟେ ଯୁବକ ହିସାବରେ କହୁଛି, ଆଖି ଦାନ ଦେଇଦିଅ। ଗୋଟେ ଅନ୍ଧ ଲୋକକୁ ଆଖି ଦାନ ଦେଇଦିଅ। ସେ ତମ ଆଖି, ତମେ ଯଦି ତମ ବୁଦ୍ଧି ଭ୍ରଷ୍ଟ ହେଇଯାଉଛି, ତମେ ଯଦି ଭାବୁଛ କି ମୁଁ ଗନ୍ଧିଆ ଜିନିଷ ଦେଖିବି, ଆଖି ଦାନ ଦେଇଦିଅ। ଗୋଟେ ଅନ୍ଧଟେ ଆଖି ପାଇବ, ଚକ୍ଷୁ ଦାନ ପାଇବ। ମୁଁ କହିବାକୁ ଏହା ହିଁ ଚାହେଁ ଯେ ଏ ଫ୍ରିଡ଼ମ୍ ଡେ, ଏ ଫ୍ରିଡ଼ମ୍ ଫାଇଟର୍ସ ମାନେ ୟା କେଡ଼େ ବଡ଼ ବଡ଼ ଜ୍ଞାତିଜୀବୀ, କେଡ଼େ ଆମ ଦେଶ ପାଇଁ ଯେଉଁ ସ୍ୱାଧୀନତା କରିଥିଲେ, ତୁମେ ତାଙ୍କର କାହାର ଗୋଟେ ଆଇଡ଼ିଓଲୋଜିକି କିଏ ଫଲୋ କରୁନ? କ'ଣ ମହାତ୍ମା ଗାନ୍ଧୀ କହିଥିଲେ ସବକା ସାଥ ସବକା ବିକାଶ? ନାହିଁ। ମହାତ୍ମା ଗାନ୍ଧୀ ଦାଣ୍ଡି ମାର୍ଚ୍ଚ କରିଥିଲେ। ଦାଣ୍ଡି ମାର୍ଚ୍ଚ ଏଥିପାଇଁ କରିଥିଲେ ସ୍ୱରାଜ ମୁଭମେଣ୍ଟ ଆଣିବା ପାଇଁ। ସେମିତି ସୁଭାଷ ଚନ୍ଦ୍ର ବୋଷ କ'ଣ କହିଥିଲେ? Give me blood, I will give you freedom. ଆମେ କ'ଣ ଆଜିକାଲି ରକ୍ତ ଦେଉଛେ? ଆମେ ଆଜିକାଲି ସୋସିଆଲ ମିଡ଼ିଆରେ ବ୍ୟସ୍ତ ଅଛେ, କିଏ ରିଲ୍ସ ବନାଉଛି, କିଏ କ'ଣ କରୁଛି। ଦେଶ ପାଇଁ କିଏ ଭାଇମାନେ ଭାବୁଛ? କୁଆଡ଼େ ଆମ ଇକୋନୋମି ଗଲାଣି, କୁଆଡ଼େ ଆମ ବ୍ୟାଙ୍କିଂ ସଂସ୍ଥା ଗଲାଣି, କୁଆଡ଼େ ଆମ ଏଜୁକେସନ୍ ସଂସ୍ଥା ଗଲାଣି, କୁଆଡ଼େ ଆମର ପାଣିର ସଂସ୍ଥା ଗଲାଣି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର କୁଆଡ଼େ ଗଲାଣି? କେହି କିଛି ଭାବୁନ ଭାଇ। ସମୟ ପଳେଇ ଆସିଛି। ପ୍ରତିଥର 15 ଅଗଷ୍ଟ ଆସିବ, ପ୍ରତିଥର ଆମେ 14 ଅଗଷ୍ଟର ରାତି କଥା ମନେ ପକାଇବା। ଆମକୁ ପାର୍ଟିସନ୍ ମିଳିଛି। ଯେଉଁ କୃଷକମାନେ ସଂଘର୍ଷ କରିଥିଲେ, ସେମାନେ ଭାବିଥିଲେ କି ଆମେ ଆଜି ସ୍ୱାଧୀନତା ପାଇଛୁ। ଆମେ ଯେଉଁ ଟ୍ରାଇବାଲ୍ସ ମାନେ ସଂଘର୍ଷ କରିଥିଲେ, ସବୁ ବର୍ଗୀୟ ଲୋକ ଯେଉଁମାନେ ସଂଘର୍ଷ କରିଥିଲେ, ଭାବିଥିଲେ 15 ଅଗଷ୍ଟ ଦିନ ଗୋଟେ ନୂଆ ଦିନ ଆସିବ। ଆମେ ଆଜି ସେ ସଂଘର୍ଷକୁ ଆଗକୁ ବଢ଼ଉନେ। ସେ AI କହିଲା ଭଳିଆ ରିମୋଟ୍ କଣ୍ଟ୍ରୋଲ ସିଷ୍ଟମ୍ ହେଇଯିବା, ଏପଟେ ବ୍ଲିଙ୍କ ହେବ, ଏପଟେ ଆଉଟ୍ ହେବ। ସେ ଯେମିତି କହିଲା ଭଳିଆ AIରେ ଯେଉଁ ପ୍ରକାର ସିଷ୍ଟମ୍, ଏ ଦେଶର ରାଜନୀତି ଏବେ ସେଇ ପ୍ରକାର ସିଷ୍ଟମ୍କୁ ପଳେଇଲାଣି। ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆମର ମିଡ଼ିଆ ଭାଇଙ୍କୁ କର୍ତ୍ତବ୍ୟ ନ୍ୟୁଜ୍ରୁ ଯେ ଆସିଥିଲେ, ଆଉ wish you happy Independence Day. 79ତମ ସ୍ୱାଧୀନତା ଦିବସରେ ମୁଁ ପ୍ରଥମେ ଯେଉଁ ମହାନ ପୁରୁଷମାନେ ଦେଶ ପାଇଁ ତାଙ୍କର ଉତ୍ସର୍ଗ କରିଛନ୍ତି, ଆମକୁ ସ୍ୱାଧୀନତା ଆଣିଛନ୍ତି, ଆଗ ପ୍ରଥମେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଏବଂ ସେମାନଙ୍କୁ ସମ୍ମାନ ଜଣାଉଛି। ଆମେ ଏତେ ବର୍ଷ ହେଲା ସ୍ୱାଧୀନତା ପାଇଲେଣି, ଆମେ କ'ଣ ସତରେ ସ୍ୱାଧୀନତା ପାଇଛେ? ମୋ ମତରେ କାହିଁ ଲାଗୁନି। ଆମେ ଏପର୍ଯ୍ୟନ୍ତ ସ୍ୱାଧୀନ ହେଇଛେ। ଦେଖନ୍ତୁ, ଆଜି ବି ଗୋଟିଏ ମହିଳା ସନ୍ଧ୍ୟାବେଳେ ରାତିରେ ରାସ୍ତାକୁ ଏକା ଯାଇପାରୁନି। ଆଜି ବି ଶିକ୍ଷା କ୍ଷେତ୍ରରେ କେତେ ପଛୁଆ। ଆମ ସ୍କୁଲ କଲେଜ ଦେଖନ୍ତୁ, ଆମର ଶିକ୍ଷା ପ୍ରଣାଳୀ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ର ଦେଖନ୍ତୁ, ସେବା ଦେଖନ୍ତୁ, କେତେକ ଯୁବକ, ଶହ ଲକ୍ଷ ଲକ୍ଷ ଯୁବକ ବେକାର ହେଇ ବସିଛନ୍ତି କି ସବୁ ଏଠି ଇଞ୍ଜିନିୟର ଗ୍ରାଜୁଏସନ୍ କରିଛନ୍ତି, ମାଷ୍ଟର ଡିଗ୍ରୀ କରିଛନ୍ତି। କିଛି ସରକାରଙ୍କ କିଛି ପଲିସି ନାହିଁ, କିଛି ସିଷ୍ଟମ୍ ନାହିଁ। ତ ଆମେ ଚାହୁଁ ଆମ୍ ଆଦମୀ ପାର୍ଟି ତରଫରୁ ଯେମିତି ଦିଲ୍ଲୀ ମଡ଼େଲ, ପଞ୍ଜାବ ମଡ଼େଲରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଏବଂ କରପସନ୍ ଫ୍ରି ସୋସାଇଟି, ସମାଜ, ଗୋଟେ ଭଲ ସମାଜ ଗଢ଼ିବା, ପ୍ରଥମେ ଭଲ ନାଗରିକ ହେବା ଏବଂ ଆମର ବାର୍ତ୍ତାଙ୍କୁ ଲୋକଙ୍କୁ ଯାଇ ପଚାରିବା, ପ୍ରତ୍ୟେକ ଲୋକଙ୍କୁ ପଚାରିବା, ଭାଇ ତୁମେ 79 ବର୍ଷ ହେଲାଣି ସ୍ୱାଧୀନତା, ତୁମେ କ'ଣ ସତରେ ସବୁ ପାଇଛ? ଦେଶ ପାଇଛି? କେତେ ପଛରେ ଅଛେ ଆମେ? ଆମ ପଛରେ କେଡ଼େ କେଡ଼େ ଛୋଟ ଛୋଟ ଦେଶ ଦେଖନ୍ତୁ, ପାଖ ମାଲେସିଆ ଦେଖନ୍ତୁ, ସିଙ୍ଗାପୁର ଦେଖନ୍ତୁ, କିଏ 70 ମସିହା, କିଏ 76 ମସିହା ସବୁ ଇଣ୍ଡିପେଣ୍ଡେନ୍ସ ପାଇ ବର୍ତ୍ତମାନ କେଉଁ ଟପ୍ରେ ଅଛନ୍ତି। କାରଣ ଗୋଟିଏ ମୂଳ ତାଙ୍କର ହେଉଛି, ଯେତେବେଳେ ସ୍ୱାଧୀନ ପାଇଲେ ସେମାନେ ଶିକ୍ଷାକୁ ଦେଲେ ପ୍ରାଧାନ୍ୟ। ଆମେ ଯେତେ ଦିନ ଶିକ୍ଷିତ ନ ହେଇଛେ, ଏଇ ରାଜନେତାମାନଙ୍କ କଥାରେ ପଡ଼ିକିରି ଭୁଆଁ ବୁଲିବା, ଖାଲି ଭୋଟ ଖଣ୍ଡିଏ ଦେବା, ସେ ପର୍ଯ୍ୟନ୍ତ କିଛି ହେବନି। ଆମେ ଚାହୁଁ ଆମେ ଶିକ୍ଷିତ ହେବା ଏବଂ ଭୋଟ ଦେବା, ବୁଝି ସୁଝି ଭଲ ଲୋକ ଭଲ ପାର୍ଟି ଦେଖିଦେବା। ଆସନ୍ତୁ ଆମେ ଆଜିଠୁ ଶପଥ କରିବା, ଆମେ ଭଲ ନାଗରିକ ହେବା, ଭଲ ଶିକ୍ଷା ନେବା, ଭଲ ସ୍ୱାସ୍ଥ୍ୟ ନେବା, ସରକାରଙ୍କୁ ଡିମାଣ୍ଡ କରିବା। ସରକାରକୁ ଆମେ ଚେତେଇ ଦେଉଛୁ ଆଜିଠୁ, ଆମେ ଯେଉଁ ପାର୍ଟି ଆମ୍ ଆଦମୀ ପାର୍ଟି, ଏକ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ପାର୍ଟି, ଯେମିତି ଦିଲ୍ଲୀ ପଞ୍ଜାବରେ ଆମ ଅଳ୍ପ ଦିନ ଭିତରେ ନ୍ୟାସନାଲ୍ ପାର୍ଟି ହେଇଛି, ସେମିତି ଓଡ଼ିଶାରେ ମଧ୍ୟ ବିକଳ୍ପ ହେଇକି ଆସୁ ଏବଂ ଆପଣମାନଙ୍କ ସହଯୋଗ ଆମେ ଚାହୁଁ। ଭଲ ଭଲ ଲୋକ ଆସନ୍ତୁ, ଆମ ସହିତ ମିଶନ୍ତୁ, ଆମକୁ ଆଗେଇ ନେବାରେ, ଓଡ଼ିଶାକୁ ଏକ ପ୍ରଗତିଶୀଳ ରାଜ୍ୟ କରି ଗଠନ କରିବାରେ ସହାୟକ ହୁଅନ୍ତୁ। ନମସ୍କାର।